ଭାଷା ଅସ୍ମିତାରେ ନୂଆ ଫର୍ଦ୍ଦ। ଆଜି ପୁରୀ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସୌଧ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯୋଗଦେବ ବିଶିଷ୍ଟ ସାହିତ୍ୟିକ ଭାଷାବିତ୍। ଓଡ଼ିଆ ଭାଷାର ଏନ୍ତୁଡ଼ି ଶାଳକୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ରୂପେ ରାଜ୍ୟବାସୀଙ୍କୁ ଭେଟିଦେବେ ନବୀନ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଦୁଇ ଦିନ ଯାଏ ଅଧିକାଂଶ ସ୍ଥାନରେ ବର୍ଷା ସହିତ ଲାଗିରହିବ କୋହଲା ପାଗ। 26 ପରେ ବଦଳିବ ପାଗ, ବଢ଼ିବ ଦିନ ତାପମାତ୍ରା। ରାମଲାଲାଙ୍କର ଦିବ୍ୟ ଦର୍ଶନ ପାଇଁ ଆଜି ବି ଜମିଛି ଭିଡ଼। ଅଯୋଧ୍ୟା ରାମ ମନ୍ଦିରରେ ଗତକାଲି ଦର୍ଶନ କରିଥିଲେ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ପ୍ରାଣ ପ୍ରତିଷ୍ଠା ପରେ ରାମଲାଲାଙ୍କର ଦର୍ଶନ ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ରାମ ଭକ୍ତ ବିଭୋର। କର୍ପୂରୀ ଠାକୁରଙ୍କୁ ମିଳିବ ମରଣୋତ୍ତର ଭାରତ ରତ୍ନ ସମ୍ମାନ। ବିହାରର ଦୁଇଥର ମୁଖ୍ୟମନ୍ତ୍ରୀ, ସମାଜ ସଂସ୍କାରକ କର୍ପୂରୀ ଠାକୁରଙ୍କର ଆଜି ଜନ୍ମ ଶତବାର୍ଷିକୀ। ଜମୁଛି ବରଗଡ଼ ଧନୁଯାତ୍ରା। ଗୋପପୁରରେ କୃଷ୍ଣ ବଳରାମଙ୍କୁ ଅସୁର ବିଦାୟ। ଦୁଇ ଭାଇଙ୍କୁ ସାଙ୍ଗରେ ନେଇ ମଥୁରା ଅଭିମୁଖେ ଯାତ୍ରା କଲେ ଅକ୍ରୁର। ଏପଟେ କଂସ ରାଜୁତିରେ ଥରଥର ମଥୁରା।